ମୋ ନାଁ ବୋଧିସତ୍ତ୍ୱ ସଂଘପ୍ରିୟ। ଆମର ଗୋଟେ ଷ୍ଟାର୍ଟଅପ୍ ସଂସ୍ଥା ଅଛି ଆଇଜି ଡ୍ରୋନ୍ସ। ମୁଁ ମୋର ସାଥୀ ସମ୍ବିତ ଆଉ ନଚିକେତଙ୍କ ସହିତ ଆଜି ଏ ଷ୍ଟାର୍ଟଅପ୍ ସଂସ୍ଥାକୁ ଆପଣଙ୍କ ଆଗରେ ପ୍ରଦର୍ଶିତ କରୁଛି। ତେବେ ଆଇଜି ଡ୍ରୋନ୍ ବୋଲି କହିଲେ ଡ୍ରୋନ୍ ତା ଷ୍ଟାର୍ଟଅପ୍ ନାଁରେ ଅଲରେଡ଼ି ଡ୍ରୋନ୍ ଅଛି। ଆପଣମାନେ ବୁଝିପାରୁଥିବେ ଡ୍ରୋନ୍ କ'ଣ। ଆଜି ବାହାଘର ଦେଖିବେ, ପୂଜାପର୍ବାଣି ଦେଖିବେ, ଗୋଟେ ରାଲି ଦେଖିବେ, ଯେଉଁଠି ଦେଖିବେ ଗୋଟେ ଡ୍ରୋନ୍ ଉଡ଼ୁଛି। ଡ୍ରୋନ୍ କ'ଣ ମୋତେ ଆଜି ବୁଝିବାର ନାହିଁ। ମୁଁ ଆପଣଙ୍କୁ ଟିକେ ଇତିହାସକୁ ନେଇଯିବି। କାହିଁକି ଇତିହାସକୁ ନେଉଛି, ଆମେ ଏଠି କଥା ହେଉଛେ ଯୁବକମାନଙ୍କୁ କେମିତି ଇନଭଲ୍ଭ କରିବା, ଏଜୁକେଟେଡ୍ ଲୋକଙ୍କୁ କେମିତି ଇନଭଲ୍ଭ କରିବା ଚାଷରେ। ତେବେ ତାର ମୂଳଦୁଆ ମାର୍କେଟକୁ ଆସିଲା ପରେ ହେବନି, ତାର ମୂଳଦୁଆ ଆମକୁ ଶିକ୍ଷାନୁଷ୍ଠାନରୁ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ଛୋଟିଆ ଷ୍ଟୋରିଟେ ବତାଇବି ଯେ କେମିତି ଏସବୁ ଆରମ୍ଭ ହେଲା। ମୁଁ ଆଜ୍ଞା ବୁର୍ଲା ଇଞ୍ଜିନିୟରିଂ କଲେଜର ପାଠ ପଢ଼ୁଥିଲି। ଇଞ୍ଜିନିୟରିଂ ମାନେ ଆମର ସ୍ୱପ୍ନ ଥାଏ ଗୋଟେ ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ଗୋଟେ କେଉଁ ଫ୍ୟାକ୍ଟ୍ରିରେ ଗୋଟେ କେଉଁ ଆଇଟି ଇଣ୍ଡଷ୍ଟ୍ରିରେ ଚାକିରିଟେ କରିବା। ମୁଁ ଯେତେବେଳେ ପାଠ ପଢ଼ୁଥିଲି ବୁର୍ଲା ଇଞ୍ଜିନିୟରିଂ କଲେଜରେ, ମୁଁ ଆଉ ମୋର ସାଥୀ 50 ଜଣ ସାଥୀ ଏମିତି ଭାବିଲୁ ଆମେ ତ ଇଞ୍ଜିନିୟରିଂ ପାଠ ପଢ଼ୁଛୁ, କାଲି ତ ଚାକିରି କରିବୁ, କାଲି ଇଣ୍ଡଷ୍ଟ୍ରି ଯିବୁ। ତେବେ ଆମେ ଯେଉଁ ସୋସାଇଟି ଅଛି, ଆମ ପାଇଁ ଯେଉଁ ସମାଜ ଅଛି, ଏ ସମାଜକୁ ଆମେ ଦେଲୁ କ'ଣ, ସମାଜ ପାଇଁ କଲୁ କ'ଣ। ଯଦି ଆପଣ ଯେଉଁଟା ପଢ଼ୁଛନ୍ତି, ଯେଉଁଟା ଆପଣ ଶିଖୁଛନ୍ତି, ଯଦି ତାର କିଛି ରିଟର୍ଣ୍ଣରେ ସମାଜକୁ ମିଳୁନି, ତେବେ ସେ ପାଠପଢ଼ାର ଭାଲ୍ୟୁ କ'ଣ। ତ ଆମେ ଖୋଜି ବସିଲୁ, ତ ଆମେ ଜାଣିଲୁ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ପୃଥିବୀର ଦୀର୍ଘତମ ଡ୍ୟାମ୍ ଅଛି ଯେଉଁଟା ଆମ ଓଡ଼ିଶାର, ସେ ନଦୀବନ୍ଧକୁ ଏକ୍ଚୁଆଲି ସମ୍ଭାଳିବା ପାଇଁ ଆମ କଲେଜ ତିଆରି ହୋଇଥିଲା। ଏତେ ବର୍ଷ ଭିତରେ କଲେଜ ଆମେ ନଦୀବନ୍ଧ ପାଇଁ କରିଛୁ କ'ଣ। ତ ଆମେ କ'ଣ କଲୁ, ଦଳେ ପିଲା ମିଶି ଗୋଟେ ରକେଟ୍ ଆଉ ସାଟେଲାଇଟ୍ ବନେଇଲୁ। ସାଟେଲାଇଟ୍ ଉପରକୁ ଯିବ, ହୀରାକୁଦ ଯେଉଁ ଜଳଭଣ୍ଡାର ଅଛି ତାର ସ୍ଥିତି ପରଖିବ, କେତେ ପାଣି ଅଛି ଦେଖିବ, ଆଖପାଖର କେମିତି ଜଳସେଚନ ହେଉଛି, ଚାଷୀ ଭାଇମାନଙ୍କୁ କେମିତି ସୁବିଧା ମିଳୁଛି ତାହାକୁ ଦେଖିବ। ଚାଷ ସହିତ ଆମର କିଛି ସମ୍ପର୍କ ନଥିଲା। ଆମେ ଇଞ୍ଜିନିୟରିଂ ସବୁବେଳେ କୁହାଯାଏ ନା ସେଇଟା ଅଲଗା, ସେମାନେ ଇଣ୍ଡଷ୍ଟ୍ରିକୁ ଯିବେ, ଆମେ ହିଁ ଆମେ ବ୍ୟବଧାନ ତିଆରି କରୁଛେ। ଆମେ ଇଞ୍ଜିନିୟରିଂ ହେଇକି ବି ଯଦି ଇଞ୍ଜିନିୟରିଂ ଜ୍ଞାନ କୌଶଳ ଆମ ସମାଜ ପାଇଁ ବ୍ୟବହାର କରିପାରୁନାହାନ୍ତି ତାର କୌଣସି ଭାଲ୍ୟୁ ନାହିଁ। ତ ଆମେ କ'ଣ କଲୁ, ସେ ରକେଟ୍ ଆଉ ସାଟେଲାଇଟ୍ ବନେଇଲୁ, ଆଖପାଖର ଚାଷ କ୍ଷେତ୍ରରେ କେମିତି ପରିବର୍ତ୍ତନ ହେଉଛି, କେତେ ଜଳ ଯୋଗାଣ ହେଉଛି, ଜଳସେଚନ ହେଉଛି, ତାର ପରିସ୍ଥିତି ପରୀକ୍ଷା ପାଇଁ ଆମେ ପୁରା ଏସିଆରେ ନା କି ଓଡ଼ିଶାରେ ପ୍ରଥମ ଟିମ୍ ଯିଏ ଏମିତି କାମ କରି ଦେଖେଇଲା। ସମ୍ପୂର୍ଣ୍ଣ ଓଡ଼ିଆ ପିଲା, ବୁର୍ଲା ଭଳିଆ ଗୋଟେ ଛୋଟିଆ ସହର, ସହର କହିବା ଭୁଲ ହେବ, ସେଇଠୁ ଆମର ସ୍ୱପ୍ନ ତିଆରି ହେଲା। ପ୍ରଧାନମନ୍ତ୍ରୀ ମୋଦି ଆମକୁ ତାଙ୍କ ମନ୍ କି ବାତ୍ରେ ବି କହିଲେ, ମାନ୍ୟବର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆମକୁ ପ୍ରୋତ୍ସାହନ ଦେଲେ କି ଆଗକୁ ବଢ଼, ଏମିତିକା ଇଞ୍ଜିନିୟରିଂ ଶିକ୍ଷାକୁ ଯୋଗେଇକି ତୁମେ ଆଗକୁ ବଢ଼ିବା ଦରକାର। ତ ଆମେକୁ କଲୁ, ଦେନ୍ ଇସ୍ରୋ ଆସିଲା, ଆମ ପୁରା ପ୍ରୋଜେକ୍ଟକୁ ନେଇଗଲା। ଇସ୍ରୋ କ'ଣ, ଯେଉଁ ରକେଟ୍ ଯେଉଁ ଛାଡ଼େ, ତ ଏସବୁ ହେଇସାରିଲା ପରେ ଆମେ କହିଲୁ ଆମେ କରିବୁ କ'ଣ। ମୁଁ ସେତେବେଳେ ଇଞ୍ଜିନିୟରିଂ ପାସ୍ କରିଗଲି, ପୁରା ଦେଶରେ ସେତେବେଳେ ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାଣ୍ଡଅପ୍ ଇଣ୍ଡିଆର ନାରା ଚାଲିଥିଲା। ଆମେ କ'ଣ ନାରାରେ ଖାଲି ଶୁଣିକି ରହିବା, ନା ଆମେ କାମରେ କରିକି ଦେଖେଇବା। ତ ଆମେ କହିଲୁ ଯଦି ମୁଁ ଏତେ ସାରା କାମ କରିଲି, ମୋର ସାଥୀ ବି ଓମ୍ ପ୍ରକାଶ ଥିଲେ, ତ କହିଲୁ ଆମେ ଏତେ ସାରା କାମ କଲୁ, ଯଦି ଆମେ ଆଉ ଥରେ ଯାଇ ଚାକିରିଟେ କଲୁ ତାହେଲେ ସେ କାମର କିଛି ଭାଲ୍ୟୁ ରହିଲାନି। ଆମେ ଯଦି ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାଣ୍ଡଅପ୍ ଇଣ୍ଡିଆର କଥା କହୁଛେ, ତେବେ ଆମେ କରିକି ଦେଖେଇବା। ଆଉ ସେଇଟା ବି କରିବା ସେଇ ସମ୍ବଲପୁରରୁ ଆରମ୍ଭ କରିବା। ବୁର୍ଲାରେ ପାଠ ପଢ଼ୁଥିଲା ବେଳେ ଆମେ ଗୋଟେ କମ୍ପାନୀ ତିଆରି କଲୁ ଆଇଜି ଡ୍ରୋନ୍। ଆଜି ସେ କମ୍ପାନୀ ଦିଲ୍ଲୀରେ ଆମର ହେଡ଼କ୍ୱାର୍ଟର ଅଛି, ଆଉ 7ଟା ଅଫିସ୍ ଅଛି, 26ଟି ରାଜ୍ୟରେ ଆଜି ଆମେ ସେବା ଯୋଗାଉଛୁ, 120 ଓଡ଼ିଆ ଯୁବକ ଆଉ ଯୁବତୀଙ୍କୁ ଆମେ ଆଜି ନିଯୁକ୍ତି ଦେଇଛୁ। ଯେଉଁ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି କି ତୁମେ ନିଯୁକ୍ତି ଦିଅ, ନିଯୁକ୍ତି ପାଇଁ ଖୋଜନି, ଆମେ ସେହି ପଦ୍ଧତିରେ ଚାଲିଛୁ। ତ ଏଥିରେ କ'ଣ କରୁଛୁ ନା ଆମେ ଡ୍ରୋନ୍ ତିଆରି କରୁଛୁ, ଡ୍ରୋନ୍ରେ ସେ ଡ୍ରୋନ୍କୁ ବ୍ୟବହାର କରିକି ବିଭିନ୍ନ ପ୍ରକାର କାମ କରୁଛୁ, ଇଣ୍ଡଷ୍ଟ୍ରିରେ କାମ ବି କରୁଛୁ, ବଟ୍ ସେ ବିଷୟରେ ମୁଁ ଆଜି କହିବିନି। ଆମର 120 ଓଡ଼ିଏ ପିଲା ପୁରା ଭାରତରେ, କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, କୋହିମାଠୁ ଆରମ୍ଭ କରି କଚ୍ଛ ପର୍ଯ୍ୟନ୍ତ, ଏମିତି କୌଣସି ଜାଗା ନାହିଁ ଯେଉଁଠି ଆଜି କାମ କରୁନୁ ଆମେ। ଯେଉଁ ଆପଣମାନଙ୍କୁ ମୁଁ ଏବେ କହୁଥିଲି ଯେ ବାହାଘରର ଯେଉଁ ଡ୍ରୋନ୍ ଉଡ଼ୁଛି, ଆପଣ ଦେଖିଥିଲେ ଛୋଟ ଛୋଟ ଡ୍ରୋନ୍ ଉଡ଼ୁଛି, ତାହାର ଏକ ବଡ଼ ଡ୍ରୋନ୍ ଆମେ ତିଆରି କଲୁ। ସେ ଡ୍ରୋନ୍ଟି କ'ଣ ହେବ ନା, ଚାଷ କ୍ଷେତ୍ରରେ କେମିତି ବ୍ୟବହାର ହୋଇପାରିବ, ଆପଣମାନେ ଦେଖୁଥିବେ ଏଠି ଗୋଟେ ଟ୍ରାକ୍ଟର ଯାଉଛି, ସେପଟେ ଗୋଟେ ଡ୍ରୋନ୍ ଉଡ଼ିଯାଉଛି। ତେବେ ଡ୍ରୋନ୍ ହେବ କ'ଣ, ଯେଉଁ ଆମର ଚାଷୀ ଭାଇମାନେ
ବୈଶାଖ ମାସର ଉଦୁଦିଆ ଖରାରେ ଚାଷ କ୍ଷେତକୁ ଯାଇକି ନିଜ ହାତରେ ଚାଷୀ ଭାଇମାନେ ଅଛନ୍ତି ଏଠି ସେମାନେ ରିଲେଟ୍ କରିପାରିବେ ସେମାନେ ଜାଣିପାରିବେ କେତେ କଷ୍ଟ ସେଠି ଯାଇକି ସ୍ପ୍ରେ କରୁଛନ୍ତି ସ୍ପ୍ରେ କଲାବେଳେ ସେଠି ସ୍ପ୍ରେରୁ ଯେଉଁ ଉଡ଼ି ଆସୁଛି ଯେଉଁ ସ୍ପ୍ରେ ବିଷ ଆସୁଛି ସେ ପବନ ଆସିକି ନାକରେ ପଶୁଛି କ୍ୟାନ୍ସର ଭଳିଆ ରୋଗ ହେଉଛି ଆମେ ଦେଖିଲୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଏଠି ଓଡ଼ିଶା ଏଠି 4 କୋଟି ଲୋକ ଆମର 90% ଲୋକ ଏଠି ଚାଷୀ ସହିତ ଚାଷ ସହିତ ଡାଇରେକ୍ଟ ଇନଡାଇରେକ୍ଟଲି ଜଡ଼ିତ ଅଛନ୍ତି ତେବେ ଆମେ କ'ଣ କରିପାରିବୁ ନା ଆମେ କ'ଣ କଲୁ ସେଭଳିଆ ଗୋଟେ ସ୍ପ୍ରେକୁ ସ୍ପ୍ରେ ମେସିନ୍କୁ ଆମ ବଡ଼ ଡ୍ରୋନ୍ ସହିତ ଲଗାଇଦେଲୁ କହିଲି ଏ ଡ୍ରୋନ୍ ଯେତେବେଳେ ବୁଲିବ ସେତେବେଳେ ଅଟୋମେଟିକ୍ ସ୍ପ୍ରେ ହୋଇଯିବ ତ ଆମେ ଦେଖିଲୁ ଆଉ କରିକି ଦେଖାଇଲୁ କି ଯେଉଁ କାମ 6 ଘଣ୍ଟା ଲାଗୁଥିଲା ସେ କାମ 5 ମିନିଟ୍ରେ ହେଇପାରିଲା 6 ଘଣ୍ଟାର ପରିଶ୍ରମକୁ ଆମେ 5 ମିନିଟ୍ରେ ବଦଳି ପାରିଲୁ ଇଏ ହେଉଛି ଟେକ୍ନୋଲୋଜି ଏଇ ହେଉଛି ବିଜ୍ଞାନ ଆଜ୍ଞା ତେବେ ପ୍ରଶ୍ନ ଆସିଲେ ବିଜ୍ଞାନ କ'ଣ ଇଞ୍ଜିନିୟରମାନେ କରିବେ ନୋ ମୁଁ କେବେ ବିଶ୍ୱାସ କରେନି କେବଳ ଇଞ୍ଜିନିୟରମାନେ ସବୁ କିଛି କରିବେ ଏବେ ମୋର ସାଥୀ କହୁଥିଲେ କି ଜିଓ ଆସିଲା ପରେ ଆପଣମାନଙ୍କ ଜୀବନ ପରିବର୍ତ୍ତନ ହେଇଛି ଆଜି ଗାଁଠୁ ଆଜି ପଲ୍ଲୀ ଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଜିଓର ଫୋନ୍ଟେ ଅଛି ଆମେ ଆମ ଡ୍ରୋନ୍କୁ ଏତିକି ସକ୍ଷମ କରାଇଲୁ କି ଗୋଟେ ଡ୍ରୋନ୍ ଗୋଟେ ମୋବାଇଲ ଫୋନ୍ ମାଧ୍ୟମରେ ଚଲେଇ ହେବ ଆଜି ଗାଁରେ ଆଜି ଯୁବକ ବର୍ଗ ଚାଷ ଦୂରରୁ ଦୂରକୁ ପଳାଉଛନ୍ତି ଏଇଟାକୁ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ ଚାଷକୁ କାହିଁକି ଆସୁନାହାନ୍ତି ଆଜ୍ଞା ଆପଣ ଭାବନ୍ତୁ ଦିନକୁ ଦିନ ଆମର କାମ କରିବାର କ୍ଷମତା କମି କମି ଯାଉଛି ଯେଉଁ ଯୁବକ ଆପଣ କହୁଛନ୍ତି କିଛି ସମୟ ପୂର୍ବରୁ ୟା ପୂର୍ବ ସେସନରେ ମ୍ୟାଡ଼ାମ୍ କହୁଥିଲେ ପାଠ ପଢ଼ିଲେ ଆଉ ଚାଷବାସରେ ତୁମକୁ ମୁଣ୍ଡ ଦେବାକୁ ପଡ଼ିବନି ଏ ଗୋଟେ ସମାଜର ଗୋଟେ ବିଡ଼ମ୍ବନା ଯେତେବେଳେ ପିଲା ପାଠ ପଢ଼ୁଛନ୍ତି ଯେଉଁ ଆପଣଙ୍କ ପିଲା ପାଠ ପଢ଼େଇଲେ ତାକୁ +2 ପଢ଼େଇଲେ +3 ପଢ଼େଇଲେ ଇଞ୍ଜିନିୟରିଂ କଲେ ଡକ୍ଟର କରିଲେ ଆପଣ ହିଁ ପ୍ରଥମେ ବ୍ୟବଧାନ ତିଆରି କରିଛନ୍ତି କି ସେ କେବେ ଚାଷ କ୍ଷେତ୍ରକୁ ନ ଆସୁ ଆପଣ ଭାବନ୍ତୁ ସେହି ପିଲା ଯେଉଁ ଶିକ୍ଷିତ ପିଲାଙ୍କୁ ଆପଣ ତଥାକଥିତ ଶିକ୍ଷିତ ପିଲାଙ୍କୁ ଆପଣ ପାଠ ପଢ଼େଇଲେ ସେମାନଙ୍କୁ ଯଦି ଆପଣ କହିବେ ବିଲରେ ଯାଇ ତୁ ହାତରେ ହଳ କର ସେ କରିବ ବିଲକୁଲ କରିବନି ଆଜ୍ଞା ସେ ସୁଟ୍ ବୁଟ୍ ପିନ୍ଧି ଏସି ରୁମ୍ରେ ବସିବା ଲୋକ ଆପଣ ତାଙ୍କୁ କହିଲେ ହେବନି ତ ଏଥିରେ ଆମର କ'ଣ ନା ସମାଜ ସହିତ ସମୟ ସହିତ ଆମକୁ ପରିବର୍ତ୍ତନର ଆବଶ୍ୟକତା ଅଛି ଯେଉଁ ମୋବାଇଲ ଫୋନ୍ ପାଇଁ ଆପଣ ପିଲାକୁ ଗାଳି ଦେଉଛନ୍ତି ଆରେ ତୁ ଦିନଯାକ କ'ଣ ଫୋନ୍ ବସିକି ଚଲାଉଛୁ ଏଇଟା ସମସ୍ତଙ୍କ ଘରର ପ୍ରୋବ୍ଲେମ୍ ନାତି ଟୋକାଟି ସବୁବେଳେ ଫୋନ୍ଟି ଚଲାଉଥାଏ ଆପଣ ସେହି ପିଲାକୁ ପ୍ରେରିତ କରନ୍ତୁ ସେହି ଫୋନ୍ରେ ବାବା ଚାଲରେ ଚାଷ ଜମିରେ ଟିକେ ସ୍ପ୍ରେ କରିଦେଇ ଆସିବୁ ସେ ଉତ୍ସାହିତ ହେବ ନୂଆ ଏକ ଟେକ୍ନୋଲୋଜି ନୂଆ ଗୋଟେ ବିଜ୍ଞାନ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସୁବିଧା ସୁଯୋଗ ଦେବ ଏହିଁ ଆମେ ଯୁବପିଢ଼ିଙ୍କୁ ଚାଷ କ୍ଷେତ୍ରକୁ ଆଣିପାରିବା କେବଳ ବିଜ୍ଞାନ ମାଧ୍ୟମରେ ଆଉ ବିଜ୍ଞାନକୁ ଏତେ ସହଜ କରିବା ଯେମିତି ଗୋଟେ ସାଧାରଣ ଜନତା ଗୋଟେ ସାଧାରଣ ବର୍ଗର ଲୋକ ତାକୁ ବୁଝିପାରିବ ଆଇଜି ଡ୍ରୋନ୍ ମାଧ୍ୟମରେ ଆମେ କେବଳ ଡ୍ରୋନ୍ ବନାଉନୁ ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବି ଚଲାଉଛୁ ତେବେ ପ୍ରଶ୍ନ ଉଠୁଛି ଓଡ଼ିଶା ଆମର ସବୁବେଳେ ପଛୁଆ ବୋଲି କୁହାଯାଏ ଯେଉଁ କାମ ଦିଲ୍ଲୀରେ ହୁଏ ତାକୁ 10 ବର୍ଷ ପରେ 20 ବର୍ଷ ପରେ ଓଡ଼ିଶାରେ କରନ୍ତି ଆମେ ସେ କଥାରେ ବିଶ୍ୱାସ କରୁନି ଆମର ଲକ୍ଷ୍ୟ ଅଛି 1 କୋଟି ଯୁବକ ଯୁବତୀଙ୍କୁ ଡ୍ରୋନ୍ ମାଧ୍ୟମରେ ଶିକ୍ଷା ଦେବା ଯେଉଁ ଡ୍ରୋନ୍ ଉଡ଼ିବ ସେ ଡ୍ରୋନ୍ଟା କ'ଣ ଦିଲ୍ଲୀ ବମ୍ବେ ମାଡ୍ରାସରୁ ଲୋକ ଆସିକି ଉଡ଼େଇବେ କି ଆପଣଙ୍କ ଗାଁରେ ନା ଆପଣଙ୍କ ଗାଁରେ ଯେଉଁ ପିଲା ଅଛି ଯେ 10ମ ପାସ୍ କରିଛି +2 ପାସ୍ କରିଛି ଯେ ITI ପଢ଼ିଛି ସେହି ପିଲାଙ୍କୁ ଆମେ ଶିକ୍ଷା ଦେବୁ ଆଉ ସେହି ପିଲା ହିଁ ଆପଣଙ୍କ ଗାଁରେ ଉଡ଼େଇବେ ତେବେ ଯାଇକି ଶିକ୍ଷା ଯୁବକ ଆଉ କୃଷିର ସମନ୍ୱୟ ହେବ ଧନ୍ୟବାଦ